ହ୍ୟାଲୋ ଫ୍ରେଣ୍ଡସ୍, ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସାଧାରଣତନ୍ତ୍ର ଦିବସ ଭାଷଣ କିପରି ଦିଆଯାଏ, ତାହା ଆମେ ଜାଣିପାରିବା। ଏହା ସରଳ ଏବଂ ହୃଦୟସ୍ପର୍ଶୀ ଭାଷଣ। ସାଧାରଣତନ୍ତ୍ର ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ କାହିଁକି ଏହି ଜାତୀୟ ପତାକା ତଳେ ଏକତ୍ରିତ ହୋଇଛୁ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ମୁଁ ସେ ବିଷୟରେ କିଛି କହିବାକୁ ଯାଉଛି। ଆଜି ହେଉଛି 2020 ମସିହା ଜାନୁଆରୀ 26 ତାରିଖ। ସମଗ୍ର ଭାରତବର୍ଷରେ ପାଳିତ ହେଉଛି 71ତମ ସାଧାରଣତନ୍ତ୍ର ଦିବସ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ସମସ୍ତଙ୍କୁ 72ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶକୁ ସଠିକ୍ ମାର୍ଗରେ ଚଳାଇବା ପାଇଁ ଆମ ଦେଶରେ କୌଣସି ଆଇନ ବା ସମ୍ବିଧାନ ନଥିଲା। କୌଣସି ଦେଶ ବିନା ଆଇନ ବା ସମ୍ବିଧାନରେ ଚଳିବା ସମ୍ଭବ ନୁହେଁ। ତେଣୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଫଳରେ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ତିଆରି କାର୍ଯ୍ୟ ଶେଷ ହେଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଆମ ଦେଶ ଭାରତ ବିଶ୍ୱର ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଦୁଇଟି ଶବ୍ଦର ସମାହାର, ଗଣ ଏବଂ ତନ୍ତ୍ର। ଗଣ ଶବ୍ଦର ଅର୍ଥ ଲୋକ ଏବଂ ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମ ଦେଶର ଲୋକମାନେ ଭୋଟ ଦେଇ ଯୋଗ୍ୟ ପ୍ରତିନିଧି ବାଛନ୍ତି। ସେ ହିଁ ଆମ ଦେଶକୁ ଏବଂ ଆମ ଦେଶର ଲୋକମାନଙ୍କୁ ସୁଚାରୁ ରୂପେ ପରିଚାଳିତ କରନ୍ତି। ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "Democracy is the government of the people, by the people and for the people." ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ସରକାର। ସାଧାରଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ଦିବସ। ଭାରତର ରାଜଧାନୀ ଦିଲ୍ଲୀଠାରେ ଏହା ମହାସମାରୋହରେ ପ୍ରତିବର୍ଷ ପାଳିତ ହୁଏ। ଇଣ୍ଡିଆ ଗେଟ୍ଠାରେ ଜଳ, ସ୍ଥଳ ଏବଂ ବାୟୁସେନାମାନଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ। ବୀରତ୍ୱ ପ୍ରଦର୍ଶନ କରିଥିବା ସୈନିକ ଓ ପୋଲିସମାନଙ୍କୁ ରାଷ୍ଟ୍ରପତି ଉପାଧି ଓ ଫଳକ ପ୍ରଦାନ କରି ସମ୍ମାନିତ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଏହି ଦୃଶ୍ୟ ଉପଭୋଗ କରି ବହୁ ହଜାର ହଜାର ନରନାରୀ ଇଣ୍ଡିଆ ଗେଟ୍ ପାଖରେ ଉପସ୍ଥିତ ହୋଇଥାନ୍ତି। କେବଳ ସେତିକି ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟର ରାଜଧାନୀ, ଶିକ୍ଷାନୁଷ୍ଠାନ ତଥା କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। ମୁଁ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରୁଛି। ଆଜିର ଏହି ପବିତ୍ର ସ୍ମରଣୀୟ ଦିବସରେ ଓ ଏହି ଜାତୀୟ ପତାକା ତଳେ ଆମେ ସମସ୍ତେ ଏକତ୍ରିତ ହୋଇ ଶପଥ ନେବା ଯେ ଆମ ଦେଶକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ କରି ବିଶ୍ୱ ଦରବାରରେ ଦଣ୍ଡାୟମାନ କରିପାରିବା। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆମ ମାତୃଭୂମି ଓ ମାତୃଭାଷାକୁ ସମ୍ମାନ ପ୍ରଦର୍ଶନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.